ସହି ହୁଏ ନାହିଁ ଟାଣ ଖରାକୁ, ମନ ଝୁରିଲାଣି ପଖାଳ ସଙ୍ଗେ ବଢ଼ି ଚୁରାକୁ। ଖରା ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ପଖାଳ ଓଡ଼ିଆ ଓ ଓଡ଼ିଶାବାସୀଙ୍କର ଏକ ସ୍ୱତନ୍ତ୍ର ପରିଚୟ। କେବଳ ଓଡ଼ିଆ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମରେ। ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ିଥିଲେ ମଧ୍ୟ ପଖାଳ ତାର ମହକ ହରାଇ ନାହିଁ। ତେଣୁ ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବେ ପାଳିତ ହେଉଛି। ରାଜଧାନୀବାସୀ ପିଜ୍ଜା ବର୍ଗର ମାୟାରେ ପଖାଳକୁ ଭୁଲି ଯାଉଥିଲେ ବି ଅସହ୍ୟ ଖରା ଓ ଅଂଶୁଘାତ ଯୋଗୁଁ ଲୋକେ ପଖାଳ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଆଜି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ପଖାଳ ଦିବସକୁ। ସମସ୍ତେ ଖୁସି ହୋଇ ପଖାଳ ସହ ବଢ଼ିଚୁରା, ମାଛ ଭଜା, କାକୁଡ଼ି ସାଲାଡ଼, ଆଚାର, ଶାଗ ଭଜା, କଦଳୀ ଭଜା, ବାଇଗଣ ଓ ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଛେଚା ଭଳି ଅନେକ ସ୍ୱାଦସୁ ଖାଦ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓମକା ଟିଭି।